ଉଲାନି ଉଲାନି ସେଇଠି ଫୁଲ ନବା। ହଁ ମୁଁ ନେଉଛି ନେଉଛି ଫୁଲ ନେଉଛି। ଫୁଲ କ'ଣ କରିବ ଆଜ୍ଞା? ଚଉରାକୁ ଦେବ ନିଅ। ଭଲ ଛୁଆ। ହଁ ମୁସୁ ସେଠିକି ଯାଅ, ସେଠିକି ଯାଅ, ଚଉରା ପାଖକୁ ଯାଅ। ହଁ ସେ କଳା ସବୁ ହେଇ କ'ଣ ହେଇଛ ସବୁ ନିଅ। ଝାଳ କଳା ଟିକେ ପୂଜା କରିଦିଅ। ସୁହା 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 ଆଜ୍ଞା। କାହିଁକି ମନ୍ଦିର ପାଖକୁ କ'ଣ ପାଇଁ ଯିବ? ହଁ ସେ ଚଉରାରେ ପୂଜା କର, ବୃନ୍ଦାବତୀଙ୍କୁ ପୂଜା କର। କୁହ ହେ ପ୍ରଭୁ, ମୁଁ ଯାହା କହୁଛି କୁହ ହେ ପ୍ରଭୁ। ନା ନା ନା, ସେ ସାରୁପତ୍ର ହାତ କୁଣ୍ଡେଇ ହେବ, ସାରୁପତ୍ରର ହାତ କୁଣ୍ଡେଇ ହେବ, ପୁଣି ହାତ କୁଣ୍ଡେଇ ହେବ। କୁହ ହେ ପ୍ରଭୁ। ହଁ ନମ କର, ମୋତେ ବୁଦ୍ଧି ଦିଅ। ସେଇ ମନ୍ଦିର ଜଗନ୍ନାଥଙ୍କ ମନ୍ଦିର। ହଁ ଜଗନ୍ନାଥ ମନ୍ଦିର ପାଖକୁ ଯିବ ଆଜ୍ଞା। ତାଟି ଖୋଲିଆ, ତାଟି ଟିକେ କାହିଁକି ବହୁତ ଖୋଲି ଦେବା। ହଁ ଉଠ ଉଠ, ହାଟୁ ଉଠ, ପଡ଼ିବ, ଏପଟକୁ ଆସ, ଏପଟକୁ ଆସ, ଏ ଏପଟକୁ ଆସ, ଧନ ଏପଟକୁ ଆସ, ଏପଟକୁ ଆସ, ରୁହ ଧନ ପଡ଼ିବ, ପଳିଆ ମୁସୁ ଗଳିଗଲା, ପଳିଆ କହେ ପ୍ରଭୁ। ହେ ପ୍ରଭୁ ପତିତ ପାବନ କୁହ ଆଜ୍ଞା। ସେ ଧୂପ ହଁ ଏଇ ଦେଖ, ଏଇ ଦେଖ ଗୋଟେ ବିଲେଇ ଛୁଆଟେ, ଏଇ ଦେଖ ଗୋଟେ ବିଲେଇ ଛୁଆଟେ ପଶିଯାଇଛି, ଏଇ ଦେଖ, ଏଇ ଦେଖ ବିଲେଇ ଛୁଆଟେ ପଶିଯାଇଛି। ହେ ବିଲେଇ ଛୁଆଟେ ଦେଖୁନୁ, ବିଲେଇ ଛୁଆଟା, ହେ ମୂଷା ବିଲେଇ ଛୁଆ, ବିଲେଇ ଛୁଆ, ଏଇ ପା ଜଗନ୍ନାଥ ଠାକୁର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମାଲୋ ମା